ଜୀବନ ଆଉ ଜୀବିକା, ବଞ୍ଚିବା ଆଉ ବଞ୍ଚାଇବା ପାଇଁ ବ୍ୟବସ୍ଥା ଭିତରେ ପୁଅମାନେ ତାଙ୍କ ନିଜ ବିଷୟରେ ଯେତିକି ନ ଭାବନ୍ତି, ସେତିକି ଅଧିକ ତାଙ୍କ ମା ମାନେ ଭାବନ୍ତି ବାହାଘର ବିଷୟରେ। ସତରେ ଭାରି ଅଜବ ଦୁନିଆ। ଦିନ ଥିଲା ଝିଅ ଜନ୍ମ କଲେ ପାପ ହେଉଥିଲା, ଆଉ ଏବେ ପୁଅ ଜନ୍ମ ହେଲେ ମହାପାପୀ। ସେମିତି ତ ପଡ଼ୋଶୀ ବି ଭାବନ୍ତି ନିଜ ଘର କଥା ନ ଦେଖି ସାମ୍ନା ଘର ପୁଅର ଚରିତ୍ର ବିଷୟରେ ଜାଣିବା ପାଇଁ, କ'ଣ ଏତେ ବୟସ ହେଲାଣି ବା ବାହା ହୋଇନି। ଆଉ ସେମିତି ତ ପଦାରେ ସାଙ୍ଗସାଥି ବହୁତ ଭାବନ୍ତି ଆଉ କୁହନ୍ତି, କାହା ସହିତ ସମ୍ପର୍କ ଅଛି କି ନାହିଁ। ଆଜିର ଆଧୁନିକ ଯୁଗରେ ଗୋଟେ ଫ୍ୟାସନ୍ ବାହାରିଛି ସୋସିଆଲ ମିଡ଼ିଆରେ, କେବଳ ଅନ୍ୟର ଚିତ୍ରକୁ ଦେଖି ଦେଖି ଅନେକ ଭାବନ୍ତି ପୁଅଟି କେମିତିଆ, କେଉଁଭଳି, ଦୋଷ କ'ଣ ଅଛି, ପାଲରେ ପଡ଼ିବ କି ନାହିଁ, ପାଖରେ ଧନ ଅଛି ନା ନାହିଁ, ନା କଙ୍ଗାଳଟା, ଇତ୍ୟାଦି କେତେ କ'ଣ। ହେଲେ ମୁଁ ଭାବେ ଏ ସାପ ବିଛାଙ୍କ ସାଥିରେ ନ ରହି ଏକଲା ରହିଯିବା ବହୁତ ଭଲ। ବିଷ ପିଇବା ଠାରୁ ଭୋକିଲା ରହିଯିବା ବହୁତ ଭଲ। ଥରେ ବାପା ବୋଉଙ୍କୁ ପଚାରିବ, ମୁଁ ତୁମର ପୁଅ, ମୋ ଜୀବନ ପାଇଁ ଯଦି ଭଲ ଚିନ୍ତା କରୁଛ ତେବେ ମୋ ପାଇଁ ଏମିତି ଜୀବନସାଥୀଟି ଆଣିବ ଯିଏକି ସଦାବେଳେ ମୋର ଭଲ ଚିନ୍ତା କରୁଥିବ। ବାହା ହେବା ପାଇଁ ମୁଁ ବହୁତ ପ୍ରସ୍ତୁତ। ମୋ ପାଇଁ ଝିଅଟିଏ ଏମିତି ଆଣିବ ଯିଏକି ସ୍ତ୍ରୀ ରୂପେ ନୁହେଁ, ସାଥିରେ ମିତ୍ରତାର ସାମର୍ଥ୍ୟ ଥିବ ଆଉ ଗୁରୁ ବି ହେବାର ଯୋଗ୍ୟତା ବି ଥିବ। ଯଦି ଏମିତି ଝିଅ ଅଛି ତେବେ ମୁଁ ବର୍ତ୍ତମାନ ବାହା ହେବାକୁ ପ୍ରସ୍ତୁତ ଅଛି। ଆଉ ଯଦି ଏମିତି କିଛି ନାହିଁ ତେବେ ମୋ ଜୀବନକୁ ନର୍କ କର। କିଛି ନ ମିଳିଲେ କ'ଣ ନାଳ ପାଣି ପିଇଦେବି କି ନା ବିଷ୍ଠା ଖାଇଦେବି? ପ୍ରତୀକ୍ଷା କରିବା ଆଉ ଅପେକ୍ଷା କରିବା। ଏ ଜୀବନ ବହୁତ ଛୋଟ। ଯଦି ସଠିକ୍ ସାଥୀ ନ ମିଳିଲା ତ ଜୀବନରେ ମୁଁ ଏକଲା ଚାଲିବାକୁ, କିନ୍ତୁ ଏମିତିକୁ ସାଥିରେ ରଖିବିନି ଯିଏକି ମୋ ଉପରେ ବୋଝ ହୋଇଯିବ, ଆଉ ବୋଝ ଆଣି ଲଦିଦେଲେ ଜୀବନ ସାରା ଭାରି ବାଧିବ। ସେଥିପାଇଁ ଜୀବନରେ ଜୀବନସାଥୀଟିଏ ବାଛିବାକୁ ହେଲେ ଦେଖିବାକୁ ପଡ଼ିଥାଏ ଯେଉଁ ନାରୀ ମିତ୍ରତାର ଅତୁଟ ବନ୍ଧନରେ ବାନ୍ଧି ରଖିପାରେ, ଆଉ ବେଳେବେଳେ ଜୀବନର ଚଲାପଥରେ ଭଟକି ଯାଉଥିବା ଦେଖି ଗୁରୁଙ୍କ ଭଳି ଜ୍ଞାନ ଦେଇ ସଠିକ୍ ରାସ୍ତାକୁ ଆଣିପାରେ, ସେ ଦାମ୍ପତ୍ୟ ଜୀବନ ଅତୁଟ ହୋଇଥାଏ। ଧନ୍ୟବାଦ।